ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହଉ ପ୍ରଭୁ। ମନୁଷ୍ୟର ଅନ୍ତରକୁ, ମନୁଷ୍ୟର ହୃଦୟକୁ ତୁମେ ଜାଣ। ମନୁଷ୍ୟ ମୁଖରେ ନିର୍ଗତ ନ ହେବା ପୂର୍ବେ ସେ ବ୍ୟକ୍ତି କ'ଣ କହିବାକୁ ଯାଉଛି, ତୁମେ ସ୍ପଷ୍ଟ ଜାଣିଅଛ। ଇସ୍ରାଏଲ ରକ୍ଷକ ଘୁମାଇବେ ନାହିଁ, ନିଦ୍ରା ଯିବେ ନାହିଁ। ଆକାଶ ପୃଥିବୀ ଲୋପ ପାଇବ, ତୁମର ବାକ୍ୟ କଦାପି ଲୋପ ପାଇବ ନାହିଁ। ପରମେଶ୍ୱର ପିତା, ଧନ୍ୟବାଦ ପ୍ରଭୁ, ଏ ସୁନ୍ଦର ସମୟ ଦେଇଅଛ। ତୁମ ସାନ୍ନିଧ୍ୟରେ ପ୍ରଭୁ ନିଜକୁ ସମର୍ପିତ କରୁଅଛୁ। ଯେଉଁମାନେ ତୁମ ରବ ଶୁଣନ୍ତି, ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସୁ। ଯେଉଁମାନେ ତୁମର ଜୀବିତ ବାଣୀ କର୍ଣ୍ଣ ଦେଇ ଶୁଣନ୍ତି, ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଆଶୀର୍ବାଦ ଆସୁ, ପାରିବାରିକ ଜୀବନରେ ଆଶୀର୍ବାଦ ଆସୁ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ମହାନ କାର୍ଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକଙ୍କୁ ତୁମେ ଛୁଅଁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ମହିମା ତୁମେ ପାଅ। ବାକ୍ୟ ଦେଇ ଆମ ସହ କଥା କୁହ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ସମର୍ପଣ କରି ମାଗୁଅଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣମାନେ ସମସ୍ତେ ଭଲ ଅଛନ୍ତି? ମୁଁ ବିଶ୍ୱାସ କରେ ଆପଣମାନେ ଭଲ ଅଛନ୍ତି। ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଯେତେ ଜଣ ବାକ୍ୟ ଶୁଣୁଛନ୍ତି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମ୍ଭେମାନେ ଈଶ୍ୱରଙ୍କ ଧର୍ମଶାସ୍ତ୍ରରୁ, ଆସନ୍ତୁ ବାଇବଲ ଖୋଲିବା, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 10 ପଦ। ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା ହୁଅ ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ, ଗୌରବ ହଉ। ଏ ଦିନମାନଙ୍କରେ ଗିର୍ଜାରେ, ଘରେ, ଭାଇ ଭଉଣୀମାନଙ୍କ ମଧ୍ୟରେ, ମା ବାପାଙ୍କ ମଧ୍ୟରେ ଏକତା, କଥାବାର୍ତ୍ତା, ଶାନ୍ତି, ପ୍ରେମ, ସ୍ନେହ, ମମତା ନାହିଁ। ଆମ ମଣ୍ଡଳୀରେ ଏ ଦିନମାନଙ୍କରେ କିଏ କାହାର କଥା ଶୁଣିବାକୁ ରାଜି ନୁହନ୍ତି, କିଏ କାହାର କଥାକୁ ମାନିବାକୁ ଇଚ୍ଛୁକ ଅଟନ୍ତି ନାହିଁ, କିଏ କାହାକୁ ସ୍ନେହ କରିବା, ସମ୍ମାନ ଦେବା, ଆଦର କରିବା କେହି ଇଚ୍ଛୁକ ନୁହନ୍ତି। ବାହାରେ ଭଲ କଥା ହୁଅନ୍ତି, ନମସ୍କାର, ପ୍ରେଜ୍ ଲର୍ଡ କୁହନ୍ତି। ସେ ବ୍ୟକ୍ତି ପଳେଇଲା ପରେ ସେ ବ୍ୟକ୍ତି ବିଷୟରେ ନ କହିବା କଥା, ନ କହିବା ବିଷୟ, ସେ ମାନେ ଏମାନେ ସେମାନଙ୍କୁ ଏମିତି କହନ୍ତି, ଏ ଶୁଣିବା ଲୋକମାନେ ମଧ୍ୟ ବଢ଼ିଆ, ବହୁତ ଭଲ ହେଲା, ବହୁତ ବଢ଼ିଆ କହୁଛ, ହଁ, ସେ ଏମିତି, ଇଏ ଏମିତି, ସେ ବିଶ୍ୱାସୀ ମା ସେମିତି, ସେ ଭାଇ ସେମିତି, ସେ ଭଉଣୀ ସେମିତି, ସେ ପାଳକ ଆଜ୍ଞା ସେମିତି, ଏମିତି ପରଚର୍ଚ୍ଚା ଚାଲିଛି। ଏବଂ ପାଳକମାନଙ୍କ ମଧ୍ୟରେ ପାଳକ ବିରୁଦ୍ଧରେ କହିବା, ମଣ୍ଡଳୀ ଭିତରେ ଭାଇ ଭଉଣୀ ବିଶ୍ୱାସୀମାନଙ୍କ ବିରୁଦ୍ଧରେ କହିବା ଏବଂ ୟୁଥ୍ ଭାଇମାନେ ମଧ୍ୟ ସେ ଭାଇ ଏମିତି, ଇଏ ଏମିତି, ସେମିତି କହିବା, ପ୍ରାର୍ଥନା ସମୟରେ ମଧ୍ୟ ଇଏ ଏମିତି, ସେ ସେମିତି ବୋଲି କହିବା। କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଚର୍ଚ୍ଚ ମଧ୍ୟରେ ବିବାଦ ଏ ଦିନମାନଙ୍କରେ ଦେଖିବାକୁ ମିଳେ। ଚର୍ଚ୍ଚ ମଧ୍ୟରେ ଅଶାନ୍ତି, ଚର୍ଚ୍ଚ ମଧ୍ୟରେ ପରମେଶ୍ୱର ଏମାନଙ୍କର କଥା ଯେତେବେଳେ ଶୁଣନ୍ତି, ବହୁତ ଦୁଃଖ କରନ୍ତି। ଆମ୍ଭେମାନେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ। ପ୍ରେମରେ ରହିବା ପାଇଁ ଇଚ୍ଛୁକ କେହି ନୁହନ୍ତି। ଆମ୍ଭେମାନେ ପ୍ରଭୁଙ୍କ ଲୋକ ଏପରି କଥା, ଏପରି ବିଷୟବସ୍ତୁ ଆଲୋଚନା ପରଚର୍ଚ୍ଚା କରିବା ଠିକ୍ ନୁହେଁ ବୋଲି କେହି ଭାବନ୍ତି ନାହିଁ, କେହି ଚିନ୍ତା କରନ୍ତି ନାହିଁ। ଜଣେ ବ୍ୟକ୍ତି ବିରୁଦ୍ଧରେ, ଜଣେ ବ୍ୟକ୍ତି ବିଷୟରେ ଯେତେବେଳେ ଜଣେ ମା କିମ୍ବା ଭାଇ କିମ୍ବା ଜଣେ ପାଳକ ଆଜ୍ଞା ଯିଏ ହେଉନା କାହିଁକି, ସେମାନେ ଯଦି କହିବେ, ଏମାନେ ସମସ୍ତେ ସହମତ ହେବେ, ଏମାନେ ସମସ୍ତେ ସେ ବିଷୟରେ ସାଥ ଦେବେ। କିନ୍ତୁ ପରମେଶ୍ୱର କ'ଣ କହୁଛନ୍ତି? ପ୍ରଭୁ କ'ଣ କହୁଛନ୍ତି? ଏପରି ଆମ୍ଭେମାନେ ଯଦି ଅନ୍ୟମାନଙ୍କ ବିଷୟରେ ଚିନ୍ତା, କଥାବାର୍ତ୍ତା କରିବା, ବିଚାର କରିବା, ଆଲୋଚନା କରିବା, ତାହା ହେଲେ ଆମଠାରେ, ଆମ ଅନ୍ତରରେ ଈଶ୍ୱରଙ୍କ ପ୍ରେମ ନାହିଁ, ପ୍ରଭୁଙ୍କ ବାକ୍ୟ ନାହିଁ। ଆଜ୍ଞା, ମୁଁ ଭଲରେ ବାକ୍ୟ ଜାଣିଛି, ମୁଁ ଭଲସେ ପ୍ରାର୍ଥନା କରିବି, ଏ କି କଥା କହୁଛନ୍ତି ଆପଣ? ଏଭଳି କହନ୍ତି। ହଁ, ପ୍ରାର୍ଥନା ଜାଣିଛ, ହଁ, ବାକ୍ୟ ଜାଣିଛ, କାହିଁ ପ୍ରେମ କାହିଁ? କାହିଁକି ଅନ୍ୟମାନଙ୍କ ବିରୁଦ୍ଧରେ କଥାବାର୍ତ୍ତା କରୁଛୁ? କାହିଁକି ଅନ୍ୟମାନଙ୍କ ବିଷୟରେ ପରଚର୍ଚ୍ଚା କରୁଛୁ? ଏଣୁ ଏ ବିଷୟ ହେତୁ ଜାଣି ରଖିବା ଆବଶ୍ୟକ, ପ୍ରଭୁ ଆମ ଜୀବନ ଦେଇ ଖୁସି ଅଟନ୍ତି ନାହିଁ। ପ୍ରଭୁ ଆମ ଜୀବନ ଦେଇ ପ୍ରଭୁ ବହୁତ ଦୁଃଖ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ମଣ୍ଡଳୀରେ ପରମେଶ୍ୱରଙ୍କ ଉପସ୍ଥିତି ବାସ କରିବା ପାଇଁ, ଈଶ୍ୱର ଆମ୍ଭମାନଙ୍କ ମଧ୍ୟରେ ବାସ କରିବା ପାଇଁ, ପ୍ରଭୁ ଆମମାନଙ୍କ ମଧ୍ୟରେ ରହିବା ପାଇଁ ଚାହାନ୍ତି। ଯଦି ଆମର ମଣ୍ଡଳୀ ଭିତରେ, ଚର୍ଚ୍ଚ ମଧ୍ୟରେ ଝଗଡ଼ା, ଅଶାନ୍ତି, କଥାବାର୍ତ୍ତା ଠିକ୍ ନାହିଁ, ଆମର ଚିନ୍ତାଧାରା ଠିକ୍ ନାହିଁ, ତାହେଲେ କିପରି ପ୍ରଭୁଙ୍କ ବାକ୍ୟ ବାସ କରିବ? କିଭଳି ଈଶ୍ୱରଙ୍କ ଉପସ୍ଥିତି ବାସ କରିବ? କିଭଳି ପରମେଶ୍ୱର ମଣ୍ଡଳୀରେ କଥା ହେବେ? ନାହିଁ ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେପରି ନାହିଁ। ବାକ୍ୟ କହୁଛି, ତୁମ୍ଭେମାନେ ସମସ୍ତେ ଏକମନା ହୁଅ, ଏକଚିତ ହୋଇ ରହିବ, ତୁମ୍ଭମାନଙ୍କ ମଧ୍ୟରେ ବିଭାଜନ ବିଭେଦ ନ ହେଉ। ପ୍ରଭୁ ଆପଣମାନଙ୍କୁ କହନ୍ତି। କାହିଁକି ପ୍ରିୟ ପ୍ରଭୁଙ୍କ ଲୋକମାନେ ଏଭଳି ଜୀବନ ବିତେଇବା, ଏଭଳି ଆମ୍ଭେମାନେ ରହିବା, ଏପରି ମଣ୍ଡଳୀରେ ଯଦି ଗାଣ୍ଠା ଗଣ୍ଠି ଯଦି ହେବା, କ'ଣ ପରମେଶ୍ୱର ଆମର ଆରାଧନାରେ ଆସିବେ? ପ୍ରଭୁ କ'ଣ ଆମମାନଙ୍କ ମଧ୍ୟରେ ବାସ କରିବେ? କ'ଣ ପରମେଶ୍ୱର ବାକ୍ୟ ଦ୍ୱାରା ପ୍ରକଟ ହେବେ କି? ଆମେ ଆମ ଜ୍ଞାନ ଅନୁସାରେ ଭାବିପାରୁ, ପ୍ରଭୁ ମୋ ସହିତ କଥା ହେଉଛନ୍ତି। ପ୍ରଭୁ କହିଲେ, ମୋ ନାମରେ 2 କିମ୍ବା 3 ଜଣ ଏକତ୍ର, ସେମାନଙ୍କ ମଧ୍ୟରେ ମୁଁ ବିଦ୍ୟମାନ ଅଛି। ହଁ, ପ୍ରଭୁ ବିଦ୍ୟମାନ ଅଛନ୍ତି। ହଁ, ବାକ୍ୟ ତ କହୁଛି ବିଦ୍ୟମାନ ଅଛି। ଯଦି ପ୍ରଭୁ ବିଦ୍ୟମାନ ଅଛନ୍ତି, ତାହା ହେଲେ ପ୍ରେମ କାହିଁ? ଏକତା କାହିଁ? ପ୍ରଭୁ ଭୟ କାହିଁ? ପ୍ରଭୁଙ୍କୁ ଯଦି ଭୟ କଲେ ଆମେ ଅନ୍ୟ ବିରୁଦ୍ଧରେ କେବେ ବି କଥା କହିପାରିନଥାନ୍ତୁ। ପ୍ରଭୁଙ୍କ ଭୟ ଥିଲେ ପର ବ୍ୟକ୍ତି ବିଷୟରେ ପରଚର୍ଚ୍ଚା କରିନଥାନ୍ତୁ। ସେ ଏମିତି, ଇଏ ଏମିତି, ଏମିତିର ଲୋକ, ସେମିତିର ଲୋକ, ଛୁପ, ଏହି କଥା କହିବା ବନ୍ଦ କରିବା ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସେ ଭୁଲ କଲା, ନ କହିବା କଥା କହିଲା, ଯଦି ଦୁଃଖ ଦେଲା, ତାକୁ ଡାକ, ପ୍ରେମରେ ବୁଝାଅ, ପ୍ରେମରେ କଥାବାର୍ତ୍ତା କର। ଆଜି ମଣ୍ଡଳୀରେ ପ୍ରେମର ଅଭାବ ଅଛି, ମଣ୍ଡଳୀରେ ଆତ୍ମିକତା ଅଭାବ ଅଛି, ପ୍ରଭୁ ଭୟ ନାହିଁ, ପ୍ରଭୁ ଭକ୍ତି ଜୀବନ ନାହିଁ। ଚର୍ଚ୍ଚରେ ଏକତା କମିଯିବ, ଚର୍ଚ୍ଚରେ ପ୍ରଭୁଙ୍କ ଭୟ ଆଉ ନଥିବ, ଭାଇ ବନ୍ଧୁମାନଙ୍କ ଭିତରେ ଦୂରତା ସୃଷ୍ଟି ହେବ। ଆତ୍ମିକ ଶାନ୍ତି ମଧ୍ୟ ଭଙ୍ଗ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବହୁତ ସତର୍କ, ବହୁତ ଜାଗ୍ରତ ହୋଇ ରହିବାର ଅଛି। ଶୈତାନକୁ ଆମ୍ଭମାନଙ୍କ ଗହଣରେ ଜାଗା ନ ଦେବାର ଅଛି। ଆମ୍ଭେମାନେ ପ୍ରଭୁଙ୍କ ଲୋକମାନେ, ହେ ପ୍ରିୟ ପ୍ରଭୁଙ୍କ ଦାସ, ଯେତେବେଳେ ଆମ୍ଭେମାନେ କିମ୍ବା ଆପଣ ବାକ୍ୟ କହୁଛନ୍ତି, ଧ୍ୟାନ ଦିଅନ୍ତୁ, ଚିନ୍ତା କରି କୁହନ୍ତୁ, ଭାବିକି କୁହନ୍ତୁ। ପାଳକର କର୍ତ୍ତବ୍ୟ କ'ଣ? ସୁରକ୍ଷା ଦେବା, ମଣ୍ଡଳୀକୁ ଏକ କରିବା, ମଣ୍ଡଳୀକୁ ମିଶାଇବା, ୟୁଥକୁ ମିଶାଇବା, ଯୁବା ଯୁବତୀମାନଙ୍କୁ ମିଶାଇବା, ମା ମାନଙ୍କୁ ମିଶାଇବା, ସମସ୍ତଙ୍କୁ ଏକତ୍ର କରିବା। ସେମାନେ ସଠିକ ଶିକ୍ଷା ଦିଅ, ସେମାନଙ୍କୁ ସଠିକ ବାକ୍ୟ ଦିଅ, ଯେଭଳି ମଣ୍ଡଳୀରେ ମାନେ ବିଭେଦ, ଝଗଡ଼ା, ଅଶାନ୍ତି କେହି ବି ନ କରିବେ। ପ୍ରେମରେ ରହିବା ପାଇଁ କୁହନ୍ତୁ। ମଣ୍ଡଳୀରେ ପ୍ରଭୁଙ୍କ ଦାସଗଣ ମାନେ ଗୋଟିଏ ଦାନ ଅଟନ୍ତି, ନିର୍ଦ୍ଦିଷ୍ଟ ଅଛନ୍ତି, ମାନେ ମଧ୍ୟବର୍ତ୍ତୀ ଅଟନ୍ତି। ସେମାନେ ମଣ୍ଡଳୀକୁ ଏକତାରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଦାସମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ପ୍ରଭୁଙ୍କୁ ଭୟ କରି ଜୀବନ ଅତିବାହିତ କରିବା। ଯଦି ମଣ୍ଡଳୀରେ ଝଗଡ଼ା, ଅଶାନ୍ତି, ଅହଙ୍କାର ଯଦି ରହୁଛି, ତାହେଲେ ଜାଣି ରଖନ୍ତୁ ଆତ୍ମିକ ଜୀବନ ଧୀରେ ଧୀରେ ନଷ୍ଟ ହେଉଛି, ବିଶ୍ୱାସରେ ଦୁର୍ବଳ ହେଉଛ, ଆତ୍ମିକତାରେ ଦୁର୍ବଳ ହେଉଛ। ବହୁତ ସତର୍କ, ବହୁତ ଧ୍ୟାନ ଦେଇ ଆମ୍ଭେମାନେ ଏ ଦିନମାନଙ୍କରେ ରହିବା ଆବଶ୍ୟକ ଅଛି, ବଞ୍ଚିବା ଆବଶ୍ୟକ ଅଛି। ତେବେ ପ୍ରାର୍ଥନା କରନ୍ତୁ। ଦିନ ଥିଲା ଭଲ ପ୍ରାର୍ଥନା ହେଉଥିଲା, ଭଲ ଗୀତ ଗାଉଥିଲୁ, ଭଲ ଆରାଧନା ହେଉଥିଲା, ଏତେ ପ୍ରେମରେ, ସ୍ନେହରେ, ଆନନ୍ଦରେ ରହୁଥିଲୁ। କିନ୍ତୁ ଏବେ କାହିଁ? ପ୍ରଥମ କରନ୍ତି 1:10 ପଦ ଅନୁସାରେ କାହିଁକି ମଣ୍ଡଳୀରେ ଅଶାନ୍ତି, କାହିଁକି ମଣ୍ଡଳୀରେ ଝଗଡ଼ା, କାହିଁକି ମଣ୍ଡଳୀରେ କିଏ କାହାର କଥା ଶୁଣୁନାହାନ୍ତି, କିଏ କାହାର କଥା ମାନୁନାହାନ୍ତି? ପରଚର୍ଚ୍ଚା ପରମେଶ୍ୱର ସବୁଦିନ ଶୁଣି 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 ମଣ୍ଡଳୀ ବିଷୟରେ ଏବଂ ଯେତେକ ଲୋକ ଏଭଳି ବଞ୍ଚୁଛନ୍ତି, ରହୁଛନ୍ତି, ଏମାନଙ୍କ ବିଷୟରେ ପରମେଶ୍ୱର ବହୁତ ଦୁଃଖ କରୁଛନ୍ତି, ବହୁତ ଦୁଃଖ କରୁଛନ୍ତି। ପ୍ରାର୍ଥନା କରନ୍ତୁ, ପ୍ରଭୁ ତୁମର ସାହାଯ୍ୟ ଆମକୁ ଦରକାର, ପ୍ରେମରେ ରହିବୁ ବାପା, ଝଗଡ଼ା କରିବୁ ନାହିଁ, ପ୍ରଭୁ କ୍ଷମା କର। ପ୍ରାର୍ଥନା କରନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କଠାରେ ପ୍ରାର୍ଥନା କରନ୍ତୁ ଏବଂ ପ୍ରତ୍ୟେକ ଜଣ ପରସ୍ପର କ୍ଷମା ଦିଆଦି ହୁଅନ୍ତୁ ଏବଂ ସେମାନଙ୍କୁ ପ୍ରେମ କରନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ଯେପରି କହୁଛି ସେପରି ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୋଲି କହିବା ଦରକାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ବି ଯାହା ବି ଆସୁ, ଯେତେ ବି ସମସ୍ୟା ଆସୁ, ଯୋହନ 13:34-35 ପଦ ଅନୁସାରେ ମୁଁ ତୁମକୁ ଏହି ନବୀନ ଆଦେଶ ଦେଉଛି, ତୁମେ ପରସ୍ପରକୁ ପ୍ରେମ କର। ଯଦି ତୁମେ ପ୍ରେମ କର, ତେବେ ସମସ୍ତେ ଜାଣିବେ ଯେ ତୁମେ ମୋର ଶିଷ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚର୍ଚ୍ଚ ଏକ ପରିବାର ଅଟେ, ଚର୍ଚ୍ଚ ଏକ ପରିବାର ଅଟେ, ମଣ୍ଡଳୀ ଏକ ପରିବାର ଅଟେ। ଏ ପ୍ରଭୁଙ୍କ ଲୋକମାନେ ଏକତା ବଜାୟ ରଖିବାର ଅଛି। ବିବାଦ ଆସିଲେ ଆମ୍ଭେମାନେ ପ୍ରତ୍ୟେକ ଜଣ କେହି କାହାର ମନ ମିଶିବ ନାହିଁ। ଚର୍ଚ୍ଚରେ ପ୍ରେମ ଦରକାର ଅଛି, କ୍ଷମା ଦରକାର ଅଛି, କ୍ଷମାର ଆବଶ୍ୟକ ଅଛି ଏବଂ ସମସ୍ତେ ମିଳିମିଶି ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ବଞ୍ଚିବାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ବି ଆସୁ ଜୀବନରେ, ଯେତେ ଯାହା ଆସୁ, କେଉଁ ସମୟରେ କେତେବେଳେ ଅଶାନ୍ତି ଆସିପାରେ, ଝଗଡ଼ା ଆସିପାରେ, ଆମେମାନେ ସଜାଗ ହୋଇ ରହିବାର ଅଛି। ଏ ବିଷୟ ଗୁଡ଼ିକକୁ ହୃଦୟରେ ଜାଗା ନ ଦେବା ଦରକାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମଣ୍ଡଳୀରେ ବିବାଦ ଆସେ, ପ୍ରଭୁଙ୍କ ଆଶୀର୍ବାଦ ଧୀରେ ଧୀରେ ଚାଲିଯାଏ। ଘରେ, ପ୍ରଭୁଙ୍କ ଦାସମାନଙ୍କ ଘରେ, ବିଶ୍ୱାସୀମାନଙ୍କ ଘରେ ହୋଇପାରେ ଆଜି ଏପରି ପରସ୍ପର କଥାବାର୍ତ୍ତା ଠିକ୍ ନାହିଁ, ପରସ୍ପର ବୁଝାମଣା ନାହିଁ। ଜାଣି ରଖନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଦୂରେଇ ଯାଉଛି। ଜାଣି ରଖନ୍ତୁ, ପ୍ରଭୁଙ୍କ ଶାନ୍ତି ଦୂରେଇ ଯାଉଛି। ଜାଣି ରଖନ୍ତୁ, ପ୍ରଭୁଙ୍କ ଉପସ୍ଥିତି ଦୂରେଇ ଯାଉଛି। ଜାଣି ରଖନ୍ତୁ, ପ୍ରଭୁଙ୍କ ରବ କମି କମି ଯାଉଛି। ମାନେ ପ୍ରଭୁଙ୍କ ସ୍ୱର, ପ୍ରଭୁଙ୍କ ବାଣୀ ଶୁଣିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ବହୁତ ସତର୍କ ହେବା ଆବଶ୍ୟକ ଅଛି। ଆମେ ଯଦି ପ୍ରେମ କରିପାରିବା, ତେବେ ବିବାଦ ଆପେ ଆପେ ଦୂରେଇ ଯିବ। ଯଦି ଜଣକୁ ସ୍ନେହ କରିବେ, ସେଠି ଅହଙ୍କାର ରାଜତ୍ୱ କରିବ ନାହିଁ। ଜଣକୁ ପ୍ରେମ କରେ, ଈର୍ଷା ରାଜତ୍ୱ କରିବ ନାହିଁ। ମଣ୍ଡଳୀରେ ପ୍ରେମ ଆସୁ, ମଣ୍ଡଳୀରେ ଏକତା ଆସୁ। ମଣ୍ଡଳୀରେ ଏକତା ଭାଙ୍ଗି ଯାଉଛି, ପ୍ରେମ କମି ଯାଉଛି, ପରସ୍ପର କ୍ଷମା ଦିଆଦି ହେବା କମି ଯାଉଛି। ପ୍ରିୟ ପ୍ରଭୁଙ୍କ ଦାସଗଣମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ୍ଭେମାନେ ଶାନ୍ତିରେ ରହିବା ଦରକାର। ପ୍ରଭୁଙ୍କ ରାଜ୍ୟ ନିମନ୍ତେ କାମ କରିବା ଦରକାର ଅଛି। ମଣ୍ଡଳୀରେ ଯଦି ବିବାଦ ଘଟୁଛି, କିଏ କେହି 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 ଏବଂ କିଏ କିଏ ଯଦି କଥାବାର୍ତ୍ତାରେ ରାଗୁଛନ୍ତି, କଥାବାର୍ତ୍ତା ପଡ଼ୁନି ବୋଲେ, ସେମାନଙ୍କୁ ମିଶାଇବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କୁ ଭଲରେ ବୁଝାନ୍ତୁ, ସେମାନଙ୍କୁ ଭଲ ପରାମର୍ଶ ଦିଅନ୍ତୁ। ପ୍ରଭୁଙ୍କ ବାକ୍ୟ କହୁଛି, ଆମେମାନେ ପ୍ରେମରେ ରହିବା। ମୁଁ କାହାର ବିରୁଦ୍ଧରେ ମୁଁ କହୁନି, କିନ୍ତୁ ପ୍ରଭୁଙ୍କ ବାକ୍ୟ କହୁଛି, ଆମ୍ଭେମାନେ ମିଳିମିଶି ରହିବା। ଝଗଡ଼ା, ଅଶାନ୍ତି, ଈର୍ଷା, ଅହଙ୍କାର ଏ ବିଷୟ ଯଦି ଅଛି, ମଣ୍ଡଳୀରୁ ବାହାର କରିବା ଦରକାର ଅଛି। ପ୍ରଭୁଙ୍କ ଉପସ୍ଥିତିରେ ଆମ୍ଭେମାନେ ବଢ଼ିବା ଆବଶ୍ୟକ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣଙ୍କର ହୃଦୟକୁ ବୁଝନ୍ତୁ। ହଁ, ସେମାନଙ୍କ ସହିତ ଶତ୍ରୁତା ରଖନ୍ତୁ ନାହିଁ। ସେମାନେ ଯେପରି ପ୍ରାର୍ଥନାରେ ବଢ଼ିବେ, ପ୍ରଭୁ ଭୟରେ ବଢ଼ିବେ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ହଁ, ବେଳେବେଳେ ବିବାଦ କାହିଁକି ଆସିଯାଉଛି? ହଁ, ଜଣେ ମା କହିବ ମୁଁ ରାଇଟ୍, ଆଉ ଜଣେ ଭାଇ କହିବେ ମୁଁ ଠିକ୍, ଜଣେ ଭଉଣୀ କହିବେ ମୁଁ ଠିକ୍, ମୋ ପରେ କେହି ନାହାନ୍ତି। ଏମାନେ କାହାର କଥା, କିଏ କାହାର କଥା ଶୁଣିବା ପାଇଁ ରାଜି ନୁହନ୍ତି। କିଏ କାହାର କଥା ନ ଶୁଣିବେ ନାହିଁ। ଏପରି ଅହଙ୍କାର ମଣ୍ଡଳୀରେ ବିବାଦ ଆସିଯାଏ। ମୁଁ ରାଇଟ୍, ମୁଁ ଠିକ୍। ହିତୋପଦେଶ 13 ଅଧ୍ୟାୟ 10 ପଦ ଅନୁସାରେ ଆମ୍ଭେମାନେ ନିଜକୁ ସତର୍କ କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଠିକ୍, ମୁଁ ରାଇଟ୍, ମୁଁ ସବୁ ଜାଣିଛି, ମୋର କଥା ଶୁଣିବାର ଅଛି, ସେମିତି ନାହିଁ। ମଣ୍ଡଳୀରେ ସମସ୍ତେ ଏକତ୍ର ହୋଇ ପ୍ରାର୍ଥନା କରନ୍ତୁ, ଆଣ୍ଠାନ୍ତୁ, ପ୍ରଭୁଙ୍କ ଇଚ୍ଛା ଜାଣିବା ପାଇଁ ପ୍ରାର୍ଥନା କରନ୍ତୁ। ଯଦି ଜାଣୁନାହାନ୍ତି, ପରାମର୍ଶ ମାଗନ୍ତୁ, କିଛି ଅସୁବିଧା ନାହିଁ। ହଁ, ଲୋକମାନେ ଯଦି ଅଲଗା ମତ ରଖନ୍ତି, ସେଗୁଡ଼ିକ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ କାହିଁକି? ସେଠି ବିବାଦ ଆପେ ଗଭୀର ହେଇଯିବ, ବିବାଦ ଆପେ ଆପେ ବଢ଼ିଯାଏ। ଏବଂ ଯେଉଁଠି ଲୋକମାନେ ପ୍ରେମ କରୁନାହାନ୍ତି, କ୍ଷମା କରୁନାହାନ୍ତି, ସେଠି ବିବାଦ ଅଧିକ ଅଧିକରୁ ବୃଦ୍ଧି ପାଇବ, ଅଧିକ ଅଧିକ ବଡ଼ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଳସୀୟ 3 ଅଧ୍ୟାୟ 13 ପଦ ଅନୁସାରେ ଯେପରି ଖ୍ରୀଷ୍ଟ ତୁମକୁ କ୍ଷମା କଲେ, ସେପରି ତୁମେ ମଧ୍ୟ କ୍ଷମା କର। ଆଜି ଆମେ କ୍ଷମା ଦେଇପାରୁନୁ, କ୍ଷମା ଦେଇପାରିନୁ, କ୍ଷମା ଦେଇପାରୁନୁ। କ୍ଷମା ଦିଅ। ପ୍ରେମ, ପ୍ରେମ ହୃଦୟରେ ଥିଲେ ସିନା କ୍ଷମା ଦେଇପାରିବେ। ପ୍ରେମ ନାହିଁ, କେଉଁଠୁ କ୍ଷମା ଦେବେ? ବାକ୍ୟ ଥିଲେ ସିନା କ୍ଷମା ଦେବେ। ଆଜିକାଲି ମଣିଷ ଏମିତି ହୃଦୟକୁ କଠିନ କରିଦେଇଛି, କ୍ଷମା କାହାକୁ ଦେଇପାରୁନାହାନ୍ତି। ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ଗିର୍ଜା ଯାଉଛୁ, ସବୁ କରୁଛୁ, କାହିଁ ପ୍ରେମ? କାହିଁ ପ୍ରେମ? କାହିଁ ଭଲ ପାଇବା? କାହିଁ? କେତେ ଦିନ ମାନେ ହିଂସାରେ, କଳିରେ, ହଁ, ରାଗିକି ବଞ୍ଚିବେ? ପ୍ରଭୁ ଏହା ଆମକୁ ଶିଖୁନାହାନ୍ତି। ପ୍ରେମ କର, ପ୍ରେମ କର, ପ୍ରେମ କର। ଆମେ ବଦଳିବା ଦରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବଦଳିବା ଦରକାର। ପ୍ରେମ କର, ପ୍ରେମ କର। ଆପଣଙ୍କୁ କେହି ଯଦି ଦୁଃଖ ଦେଇଛନ୍ତି, ସେ ବ୍ୟକ୍ତିକୁ ପ୍ରେମ କର। ଆପଣଙ୍କୁ କେହି ଯଦି କଷ୍ଟ ଦେଇଛନ୍ତି, ସେ ବ୍ୟକ୍ତିକୁ ପ୍ରେମ କର। ଯଦି ଆପଣ ହୋଇପାରେ ଜଣେ ବ୍ୟକ୍ତିକୁ ଦୁଃଖ ଦେଇଛନ୍ତି, କଥା ପକ୍ଷୀ ଦେଇଛନ୍ତି, କହିଛନ୍ତି ରାଗିକି, ସେ ଭାଇକୁ ଟିକେ ମିଟ୍ କରନ୍ତୁ, ସାକ୍ଷାତ ହୁଅନ୍ତୁ, ମୋତେ କ୍ଷମା କର, ମୁଁ ଏମିତି କହିଲି, ସରି। ସେତେବେଳେ ପ୍ରଭୁଙ୍କ ବାକ୍ୟ କାର୍ଯ୍ୟ କରିବା ଆରମ୍ଭ କରିବ। ଷ୍ଟେପ୍ ବାଇ ଷ୍ଟେପ୍, ଧୀରେ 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 ଆପଣଙ୍କ ମୁହଁରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଈଶ୍ୱରଙ୍କ ମହିମାକୁ ଦେଖିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହଉ ପ୍ରଭୁ। ତୁମେ ପ୍ରେମମୟ, ଦୟାମୟ ବାପା। ଏହି କଥା ଯାହା କିଛି କୁହାଯାଇଛି ପ୍ରଭୁ, କାହାକୁ ବି ଆଘାତ କଷ୍ଟ ଲାଗିପାରେ, କ୍ଷମା କରନ୍ତୁ ପ୍ରଭୁ। ଏବଂ ଏହି ବାଣୀ, ଏହି ବାକ୍ୟ ମୁଁ ବିଶ୍ୱାସ କରୁଛି ବାପା, ଯଦି କେହି ଯଦି ନମ୍ର ସହିତ ଶୁଣିବେ, ନମ୍ର ସହ ଗ୍ରହଣ କରିବେ, ସେମାନଙ୍କ ଜୀବନ ବଦଳିଯିବ। ତୁମେ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଏହି ବାକ୍ୟ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର କାରଣ ହେଉ, ଏହି ବାଣୀ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର କାରଣ ହେଉ ପ୍ରଭୁ। ଦୟା କର, ଅନୁଗ୍ରହ କର। ଗୌରବ ମହିମା ତୁମେ ପା। ପ୍ରାର୍ଥନା ଶୁଣୁଥିର ଦଳ ଧନ୍ୟବାଦ ବାପା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା,